शो करले ता गाड़ी जाई छि कि नै आगु किटा थिला आइ सब आरिस्ताल एसपी को साक्षात कीजिए ना कोई नीचे वो तो ग्राउंड फ्लोर पर बैठा है ସେଟା ତ ମୋ ନଜରରୁ କାଲି ଭିଡ଼ିଓ ଭାଇରାଲ ଅନ୍ୟ ଅନ୍ୟ କୌଣସି ସୋର୍ସରୁ ମୋ ପାଖକୁ ଖବର ଆସିନଥିଲା ଭିଡ଼ିଓଟା ଭାଇରାଲ ହେଲା ପରେ ମୁଁ କାଲି ସନ୍ଧ୍ୟାବେଳେ ଜାଣିବାକୁ ପାଇଲି ଜାଣିବାକୁ ପାଇଲା ପରେ ମୁଁ ତାକୁ ଇନକ୍ୱାରି କରିବାକୁ ଦେଇଛି ଆମେ ଯାହା ବି ଲିଗାଲ ଆକ୍ସନ ହେବା କଥା ନେବୁ ରାତିରେ ବାଲି ଟ୍ରାନ୍ସପୋର୍ଟେସନ୍ ହେଉଛି ବୋଲି ମୋ ପାଖରେ ଖବର ନାହିଁ ଇନକ୍ୱାରି କରିବାକୁ ଦେଇଛି ସେଟା ଆସ ଇନକ୍ୱାରି ହେଲା ପରେ ଯାହା ଷ୍ଟେପ୍ ନେବା ସୌରଭ ପଟେଲ ବୋଲି କାହାକୁ ଯେଉଁ ଲିଜ୍ ଦିଆଯାଇଛି ନା ନାହିଁ କୌଣସି ବାଲିଘାଟ ସେଥି ନିମନ୍ତେ ଏଭଳିଆ କୌଣସି ବ୍ୟକ୍ତିଙ୍କୁ କୌଣସି ପ୍ରକାର ଘାଟ ଲଙ୍ଗ୍ ଟର୍ମ ଲିଜ୍ ମାଧ୍ୟମରେ ଦିଆଯାଏ ନାହିଁ ଏବଂ ରିଗାର୍ଡ଼ିଂ ଆମର ଯେଉଁ ମିଡ଼ିଆରେ ବାହାରୁଛି ବାଲି ମାଫିଆ ଏବଂ ଯେଉଁଟା ଭାଇରାଲ ହୋଇଛି ଯେଉଁ ନ୍ୟୁଜ୍ ସେ ବାବଦରେ ମୁଁ କହିବାକୁ ଚାହେଁ ଏଭଳିଆ ତ ଆମେ କୌଣସି ପ୍ରକାର ଆମେ ସମର୍ଥନ ବିଲକୁଲ କରୁନାହୁଁ ଆଣ୍ଡ ଏଜ୍ ପର୍ OMCC ରୁଲ୍ ଅନୁସାରେ ଆମେ ପର୍ଟିକୁଲାର ଏନ୍ଫୋର୍ସମେଣ୍ଟ ମଧ୍ୟ ଜାରି ରଖିଛୁ ଏବଂ ଏବେ ପ୍ରେଜେଣ୍ଟଲି ଯେଉଁ ଭାଇରାଲ ବି ହେଇଛି ଯେଉଁ ଭିଡ଼ିଓ ସେଇଟା ତ ମୁଁ ଏଇ ମିଡ଼ିଆ ମାଧ୍ୟମରେ ହିଁ ଜାଣିବାକୁ ପାଇଲି ଆଜି ସକାଳେ ମୁଁ ଏଇଟା ଜାଣିବାକୁ ପାଇଲି ତେଣୁକରି ଆମେ ଏନ୍ଫୋର୍ସମେଣ୍ଟ ମାଧ୍ୟମରେ ଏହାକୁ କଡ଼ାକଡ଼ି ଭାବରେ ଆମେ କେମିତି ପାଳନ କରିବୁ ଏବଂ ସନ୍ଧ୍ୟା ସମୟରେ ଯେମିତି ସେମାନେ ଲିଫ୍ଟ ନ କରନ୍ତି ଏଥି ନିମନ୍ତେ ମୁଁ ମଧ୍ୟ ସବୁ ଆମର ଲିଜ୍ ଯେଉଁମାନେ ନେଇଛନ୍ତି ସେପଟେ ମିଟିଂ ବି ଡାକିକି ତାଙ୍କୁ ଡାଇରେକ୍ସନ୍ ମଧ୍ୟ ଦେଇଥିଲି ଏବଂ ଆମେ ଏନ୍ଫୋର୍ସମେଣ୍ଟ ଆମ ପ୍ରଶାସନ ତରଫରୁ ଆମେ ଜାରି ରଖିବୁ ଏବଂ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବୁ ଏନ୍ଫୋର୍ସମେଣ୍ଟ ପାଇଁ ଆମର ଜଏଣ୍ଟଲି ଆମେ ପୋଲିସ ସହିତ କରୁଛୁ ଏବଂ କିଛି ଏଭଳିଆ ଯଦି ଖବର ଆସୁଛି ଆମେ ଇମିଡ଼ିଏଟଲି ଯାଇକି ତାକୁ ଏନ୍ଫୋର୍ସ କରୁଛୁ